ଡେଇଁ ପଡ଼ିବ କାରଣ ନାମ ଟାଣି ନେଇ ପଡ଼ ଯେତିକି ଜିନିଷ ପ୍ରାଣୀ ଅଛନ୍ତି ସମସ୍ତେ ଏଇଟା ଲମ୍ବା ଲମ୍ବା ତୁ ଗଛକୁ ଗଲେ ଦୌଡ଼ି ଯିବେ ଦୌଡ଼ିକି ଆସିବେ ତାଙ୍କ ଆଖି ଖାଲି ଅନେଇଥିବେ। এটা সুন্দর লাগুছে। দেখ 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 ଦେବଗଡ଼ ଜଙ୍ଗଲରେ ସୁନ୍ଦର ମୟୂରଟେ ଆଣି ହବ ନା? ତୋଲେ ପାରିବନି ରୁଲ ଅଛି ଯାଇ ଦୌଡ଼ି ନେଇ ଆସିଲା ଭାଇ। ତାପରେ ଗଛ ମାନଙ୍କରେ କ୍ୟାମେରା ଲାଗିଛି ଫଟୋ ନେଇଯିବ। ସୁନ୍ଦର ଲାଗୁଛି, ଆସନ୍ତୁ ଦେଖନ୍ତୁ ବୁଲନ୍ତୁ ବରଗଡ଼ରେ ଜଙ୍ଗଲ। ଦିଟା ପିଞ୍ଛା ବାହାର ଗଲା ମୟୂରଟା ନା। এই ঘুষরি ঘুষরি না বাড়া ଖାଇଯିବେ ପୁରା ଆମେ ତାରା ତାଣି ଯାଇଥିଲୁ କହୁନଥିଲେ ନା ବାରା ଛୁଆ ଦେଖନ୍ତୁ। ଠାକୁରଙ୍କର ବୋରା ଛୋଟ ଛୋଟ ବରଗଡ଼ ଜଙ୍ଗଲରେ ବାର ଛୁଆ ଦୌଡ଼ିଲେ ସବୁ ଦୌଡ଼ିବେ। ଫସଲ ରାତିରେ ଖାଇଦେବେ ଆଉ ବୁଝି ଦେଇଛି ହାତ କାଟି ଦେଖିବେ ବାରା ଛୁଆ ଜୁତା ଗଳି ପଡ଼ିବ ପ୍ରଥମ ଆସିଆ
ଏ ପିକ